ଏଇମାନେ କାଳେ କରିବେ ସମାଜ ସେବା। ଇଏ ରୋଡ଼ ଉପରେ ଚୁଟି ଧରାଧରି ହେଇକିରି ଗଡ଼ାପଡ଼ା ହେଉଛନ୍ତି। ଦେଖ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏତେ ଅଶ୍ଳୀଳ ହେଇଯାଇଛନ୍ତି, ଏତେ ତଳକୁ ଖସି ଯାଇଛନ୍ତି, ରୋଡ଼ ଉପରେ ଚୁଟି ଧରାଧରି ହେଉଛନ୍ତି, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏଇମାନେ କାଳେ କରିବେ ସମାଜ ସେବା। ଏମାନେ ଯେଉଁ ସମାଜ ସେବା କରୁଥିବେ, ଆପଣମାନେ ଜାଣିପାରୁଥିବେ। ଏମାନେ ନିହାତି ଅଭଦ୍ର, ନିହାତି ଅସାମାଜିକତାରେ ବଢ଼ିଛନ୍ତି। ଏମାନଙ୍କ ଚାଲିଚଳନ, ଢଙ୍ଗ ରଙ୍ଗ ଦେଖିଲେ ଜଣାପଡ଼ୁନି ଏମାନେ ସମାଜର ନେତ୍ରୀ ହେବେ ବୋଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚୁଟି ଧରାଧରି ହେଇଗଲେ। ଇଏ ଦୁଇ ଜଣ ଯାକ ଗଲେଣି ଟୋଟାଲ ବାଟରୁ। ଇଏ ମୋଟି ମାଇକିନିଆ ଜବର ଫୁଟୁଛି, ଦେଖିପାରୁଥିବେ। ଆର ଖାଲି ପାଣି ତଳ ଉପର ହେଉଛି, ଖାଲି ଚଢ଼େଇ ଆସୁଛି ଅଣ୍ଡିରାଙ୍କ ଭଳି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଏମାନଙ୍କୁ ଲଜ୍ଜିତ କରନ୍ତୁ। ଏ ଦୁଇ ଜଣ ଟୋଟାଲ ମିଡ଼ିଆ, ଥାନା ପ୍ରଶାସନ ସମସ୍ତଙ୍କୁ ଡାକିକିରି ନିଜର ଗୋଟେ ଅଶ୍ଳୀଳତା ଚଲେଇଛନ୍ତି। କହୁଛନ୍ତି ସମାଜ ସେବା କରୁଛନ୍ତି। ଏମାନେ ହେଉଛନ୍ତି ସମାଜ ସେବା ନାଁରେ ଗୋଟେ ଗୋଟେ ଠାପା। ଏମାନେ ଠାପା, ମନେ ରଖିଥିବେ। ଏମାନେ କେବେ ସମାଜ ସେବା ନୁହେଁ। ସମସ୍ତେ ପପୁଲାର ହେବା ପାଇଁ ଏମାନେ ଜାରି ରଖିଛନ୍ତି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚପଲ ଉଠେଇଲାଣି ଏ ମାଇକିନିଆ ତାକୁ ବାଡ଼େଇବାକୁ। ଭିଡ଼ିଓଟି ଦେଖନ୍ତୁ। ସମସ୍ତେ ଗୋଟେ ଗୋଟେ କେସ୍। ଯେଉଁ ସବୁ ସଂସ୍ଥା ବାଞ୍ଝ ବେପାର ସବୁ ଯେଉଁ ଚାଲିଛି, କିଏ ଜୋତା ମାଡ଼ ଖାଇଲାଣି, କିଏ ନଅଳା ହେଇ ନାଚିଲାଣି। ଆଚ୍ଛା, ତା ପାଇଁ ତ କିଛି ନାହିଁ। ରାଣୀ ପଣ୍ଡା ବେଳକୁ ତ ପୁରା ଠିପି ଟାଇଟ୍। କୁଆଡ଼େ ଗଲେ ସବୁ ସମାଜସେବୀ, ନାରୀ ନେତ୍ରୀ, ଏ ଯେଉଁ ସବୁ ଧରିକି ଠିଆ ହେଇଥିଲେ, ରାଣୀ ପଣ୍ଡା ପୋଷ୍ଟର ଚିରୁଥିଲେ? କୁଆଡ଼େ ଗଲେ ସବୁ ମିଡ଼ିଆ ଭାଇମାନେ? ବଢ଼ିଆ ସେ ରାଣୀ ପଣ୍ଡାକୁ ଏମିତି ବଦନାମ କଲେ ଯେ ଆଉ କହିବାକୁ ନାହିଁ। ଯାତ୍ରାବାଲା କୁଆଡ଼େ ଗଲ ରେ? ଏ ମା।